ପୋଲିସ ସାଧାରଣ ଲୋକଙ୍କୁ ଇଏ ସଫେଇ ଦେବାର ଆବଶ୍ୟକତା ନାହିଁ। ଯଦି ସେ ଠିକ୍ ସେ ସତ୍ୟାସତ ରିପୋର୍ଟ ସେ ପ୍ଲେସ୍ କରୁ, ସେ କାହିଁକି ପ୍ରେସ୍ କରୁଛନ୍ତି? ତାହାର ଅର୍ଥ କୌଣସି ନା କୌଣସି ଜାଗାରେ ସରକାର ଏମାନଙ୍କୁ ଉସ୍କେଇଛନ୍ତି, ଯଦ୍ୱାରା DG ଏ ରକମର କଥା କହିଛନ୍ତି। ଏ ଯାହା ଲୋକ କହୁଛନ୍ତି ଏଇଟା ନିରାଧାର କହିବା କେବେ ବି ଉଚିତ ନୁହେଁ। ଜଣେ ଦାୟିତ୍ୱପୂର୍ଣ୍ଣ ଅଫିସର ଏଭଳି କଥା ପ୍ରେସ୍ରେ ଆସି କହିବା ଉଚିତ ନୁହେଁ। ସେ ତାଙ୍କର ନିଜ କାର୍ଯ୍ୟରେ ନିଜେ କାର୍ଯ୍ୟରତ ରହିବା କଥା। ବିଜୁ ଜନତା ଦଳର ସରକାରର ପ୍ରେସରରେ ଆସି ଏ କଥା କହିକୁ ଲୋକଙ୍କର ମତକୁ ବିଭ୍ରାନ୍ତି କରିବାରୁ ସେମାନେ ଅନ୍ତତଃ ଦୂରେ ରୁହନ୍ତୁ। ହଁ, ସେଇଟା କୁହାଯାଇପାରେ କୋର୍ଟ ମନିଟର, କୋର୍ଟର ଜଜ୍ ଆମେ କହିସାରିଛୁ ସେ କଟକରେ ହିଁ ବସିକି ରହିବେ, ସେ କୁଆଡ଼େ ଯିବେ ନାହିଁ। ଏମାନେ ରିପୋର୍ଟ ନେଇକି ଯାହା ଦେବେ ସେଠି ଦସ୍ତଖତ ମାରିକି ଦେବେ? ଏମାନେ ଖାଲି ଭୁଆଁ ବୁଲାଇବା ପାଇଁ ଲୋକଙ୍କୁ କିଛି ସମୟ ଟାଲଟୁଲ କରିବା ପାଇଁ ଏ SIT ଗଠନ କରିଛନ୍ତି। ସେମାନେ ଅନୁଭବ କରୁଛନ୍ତି ଯେ କିଛି ଆମେ ଟାଲଟୁଲ କରିଦେଲେ କଥା ଦବିଯିବ, କିନ୍ତୁ ସେୟା ନୁହେଁ। ସେମାନେ ମନେ ରଖିବା ଉଚିତ ଏ କଥା, ଟୁ ଦି ଏଣ୍ଡ ପର୍ଯ୍ୟନ୍ତ ଆମେ ଏଣ୍ଡ ପର୍ଯ୍ୟନ୍ତ ଏହାର ଲଢ଼େଇ ଲଢ଼ିବୁ। ଭବିଷ୍ୟତରେ ଲୋକ ଅପହୃତ ହେବେ ନାହିଁ ଏବଂ 5,323 କୁନାକୁନି ଝିଅର ମା' ବାପା ନ୍ୟାର୍ଯ୍ୟ ଅଧିକାର ପାଇବେ। ଏ ଲଢ଼େଇ ଆମର।